ପ୍ରଥମେ ମେଷରାଶି ସମ୍ପର୍କରେ ଜାଣିବା। ମେଷରାଶି ଜନ୍ମିତ ବ୍ୟକ୍ତିମାନେ ଆଜି ଗମନାଗମନରେ ଅଧିକ ସତର୍କତା ଅବଲମ୍ବନ କରିବେ। ଯେକୌଣସି ବନ୍ଧୁଙ୍କ ସହିତ ଉଷ୍ଣ ଆଲୋଚନା ବା ଉତ୍ତପ୍ତ ଆଲୋଚନା କରିବା ପୂର୍ବରୁ ନିଜକୁ ଅଧିକ ସଂଯତ କରିବା ପାଇଁ ଚେଷ୍ଟା କରିବେ। ଯଥେଷ୍ଟ ସଂଯମତା ଅବଲମ୍ବନ ଫଳରେ ଆପଣଙ୍କ ଜୀବନ ଆଜି ସୁଖୀ ହୋଇପାରିବ। ମେଷରାଶି ବ୍ୟକ୍ତିବିଶେଷମାନେ ଯେଉଁମାନଙ୍କର ଭୂମି ଜମି ଜାଗା ସମ୍ପର୍କରେ କିଛି ବିବାଦ ରହିଛି, ଆଜି ସେ କାମକୁ ଯଥାସମ୍ଭବ ସ୍ଥଗିତ ରଖିବେ।